ହେଲେ ବି ମୁଇଁ ଆଉ ନାଇଁ ଯାଏନ। ମୁଇଁ ଇନ ବହୁତ ଖୁସିରେ ଅଛେ, ଯେନେ ବି ଅଛେ। ଦୀପାଞ୍ଜଳି ଦାସ, ବନ୍ଦଲାର ମୋ ଶାଶୁଘର। ବନ୍ଦଲାନ ଖଟୁଥିଲି ମୁଇଁ। ମୋର୍ ମା ଘର ହଉଛେ ବିରମା। ଆରୁ ବନ୍ଦଲାନ ମୁଇଁ ଏତ୍କି ବରଷ ଖଟବାର୍ ମୋର୍ କେଭେ ସୋ ବୋଲବାଟା ନାଇଁ ହୁଏ। ସବୁବେଲେ ନାଇଁ ଦୁହି ଲୋକର ଭିତରେ ଅଶାନ୍ତି ଲାଗିଥାନି। କେତେ ଥର ଗାଲି ଝଗଡ଼ା କରି କରି ମା ଘରେ 2-4 ମାସ ରହିକରି ମୁଇଁ ସେନ ବଡ଼ ବଡ଼ ସରପଞ୍ଚ ମେମ୍ବରମାନଙ୍କୁ ଡାକିକରି, ମିଟିଂ କରି କରି ଫେର୍ ଆସେ ବନ୍ଦଲାକେ, ଭେଲ୍ ଆଗକେ ଭବିଷ୍ୟତ ଭଲ୍ ହେବା ବୋଲିକରି। ତ ସେଟା ନାଇଁ ହେଇପାରଲା। ଫେର୍ ବି ହେନ୍ତା ଝଗଡ଼ା ପାତି ଲାଗିଥାନ୍ ଦୁହି ଭିତରେ। କେତେବେଲେ ଦୁହି ଲୋକର ବିଶ୍ୱାସ ନାଇଥି, ସବୁବେଲେ ଅଶାନ୍ତି। ଆର୍ ତାପରେ ହେନ୍ତା ବାହାର ସେ ନ ଆସିଲେ କି ଘରେ ନାନାଦି କଥା ପ୍ରକାର କଥା କହିକରି ପୁରା ଅଶାନ୍ତି କଲା। ଆରୁ ସେଠି ଛୁଆମାନେ ବି ମା ବାପାର ଝଗଡ଼ା ଅଶାନ୍ତି ଦେଖିକିରି ତାପରେ ବହୁତ କାନ ଆରୁ ତାକର୍ ମନ୍ ବି ଖରାପ ହୁଏ। ପଢ଼ାକେ କେତେବେଲେ ଧ୍ୟାନ ନେଇ ପାରୁଥି ଝଗଡ଼ା ଦେଖି ଦେଖିକରି। ତ ଏଇଟା 8 ଦିନେ 4 ଦିନେ ସବୁବେଲେ ଚାଲିଥାଏନ। କୀର୍ତ୍ତନଟେ ଆରମ୍ଭ କଲେ, ତାପରେ ଏଥି ଉନ୍ନତି କରିକରି ଘର ଶାନ୍ତି ହେଇକରି ରହେବା ବୋଇଲି, ତ ସେଟା ବି ନେଇ ପାରଲା। ସବୁବେଲେ ବାହାର ସାଇଡ଼୍କେ ଗଲେ ତ ପାଇ ଲୋକର ସାଙ୍ଗେ ମିଶବାର୍କେ ପଡ଼୍ସି। ତ କାହାର ସାଙ୍ଗେ କଥା ବଦେ ଲାଗଲେ ବି ସେଟା ତାଙ୍କର ଅବିଶ୍ୱାସ ବାହାରେ। ଏମିତିକିରି ବହୁତ ଲୋକର୍ନ ସେମାନେ ଖରାପ ବ୍ୟବହାର ମିଶେଇ କରି କରି ମୋତେ ଝଗଡ଼ା କରୁଥି। ଆରୁ କେଭେ ମୋର୍ ବାବଦରେ କେଭେ ମୁଇଁ କିଛି ତାକର୍ ବନ୍ଦଲା ନ ହଉ କି ବିରମାଲ ନ ହଉ, କେଭେ ମୁଇଁ ହେନ୍ତା ଘରକେ କିଛି ବାଧା ନା ଆନି ମୋର୍ ବାବଦରେ। ତ ଇଟା କେନ୍ତା ଏତ୍କି ଦୁଃଖୀ ହେବାକେ ପଡ଼ଲା? ଯଦି କିଛି ସ୍ନେହ ମମତା କି ନିଜର ପତ୍ନୀକି ଯଦି ବିଶ୍ୱାସ କରଲେ, ଏତ୍କି ଅଶାନ୍ତି ଘରେ ନାଇଁ ହେତା। ଛୁଆମାନେ ବି ଖୁସିରେ ରହେତି, ଶାନ୍ତିରେ ରହେତି, ତାକର୍ ପଢ଼ାରେ ବି ମନ ଧ୍ୟାନ ଲାଗତା। ସବୁବେଲେ ପିଟା ମରା କରି କରି ହେନ୍ତା ମୁର୍ଦାର ବାଗି ପିଟି ନିଅନ୍, ଜାଣା ପାରନ୍ତା ହାଥି ପିଟନ୍, ଡାକ୍ତରଖାନାକେ ନିଅନ୍, ସେନ ପକାନ୍। ସେଠାନେ ଦେଖିକରି ଫିର୍ 2-4 ଦିନେ ଫିର୍ ଭଲ୍ ହୁଏ। ଫିର୍ ହେନ୍ତା ଲାଗିଥାନ। ଫେର୍ ଆମେ ଗଲା ବର୍ଷ ଏଇଟା ଲାଗିଥିଲୁ ଆମେ ଝଗଡ଼ା ଯେ ପିଟିଥିଲେ ଯେ ମୋର୍ ସବୁ ଜାଗା ମୋର୍ ମଲାରକତ ବସିକରି ଫୁଲି ଯାଇଥିଲା। କିଞ୍ଚି ଜାଗା ବି ନଥି। ତ ମୋର୍ ମା, ମୋର୍ ଭାଇମାନେ ଆସିଲେ, ମୋତେ ନେଇଗଲି। ରାତିରେ 12 ବଜେ ଆସିଲେ। ସେଠାନେ ମୋତେ ମେଡ଼ିକାଲ ଟେଷ୍ଟ କଲି ଆର୍ ସେନ ଦେଖାଲି, ରହିଲି ସେନ। ତ ସେଠାନକେ ବି ବାର ବାର ଯାଇକରି ସେନ ଦୁର୍ବ୍ୟବହାର କରିକିରି ମା ଭାଇକେ ସମକୁ ଜାବିତା କଥା କହିକିରି ସେନ ଝଗଡ଼ା କର। ତ ସେ ବିରମାଲେ ବି ରହି ନାଇଁ ପାରୁଥିନି। ତ ଭାବିଲି କିଛି ବଡ଼ ନିଷ୍ପତ୍ତି ନେଲେ ସଂସାରୀ ଜୀବନ କିଛି ଉନ୍ନତି ହେବା ବୋଲି ଭାବିଲି। ତ ମହିଳା କମିଶନକେ ଗଲି, ସେନ ଲେଖା ପଢ଼ା ବିଧି ଲୋକ କଲି, ଏନ୍ତା ଝଗଡ଼ା ନା ଲାଗୁ ବୋଲିକିରି। ଆର୍ ସମସ୍ତଙ୍କର ମତାମତରେ ମୁଇଁ ଫେରି ଆସିଲି ବନ୍ଦଲାକି। ବନ୍ଦଲାକି ଆସିଲି, ଫେର୍ ବି ଆମର୍ ଭିତରେ କେବେ ଖୁସ୍ ନାଇଁ ହେଇପାରୁଥି। ସବୁବେଲେ ଲାଗିଥାନି ଝଗଡ଼ା। ଏନ୍ତା ଏନ୍ତା ଚାଲିଥାଏ। କେତେବେଲେ ଶାନ୍ତି ନି ଜୀବନଟା, ସବୁବେଲେ ଅଶାନ୍ତି। ତ ନିଜର ଛୁଆମାନେ ନିଜର ମା ବାପାର ଖୁସ୍ ଦେଖିଲେ କି ତାକର କିଛି ଭଲ୍ କଥାଟେ ଶୁନଲେ, ତାପରେ ଖୁସ୍ ରହେସନ୍ ଛୁଆମାନେ। ଆରୁ ତାକର ମସ୍ତିଷ୍କର ବିକାଶ ହେସି, ପଢ଼ବାର୍କେ ଧ୍ୟାନ ହେସି। ତ ମା ବାପାର ଅଶାନ୍ତି, କଳହ ସୃଷ୍ଟି ଦେଖିକରି ଯେ ଛୁଆମାନେ ଯଦି ଖରାପ ହେଇଯିବେ, ତାକର ମୁଡ୍ ଖରାପ ହେବା, ପଢ଼ା ଧ୍ୟାନ ହେବା, ସବୁବେଲେ ମା ବାପାର ଅଶାନ୍ତି ଲାଗି କାନ୍ଦବି। ତ ଦୁହି ଲୋକ କାଁ ଥିଲେ ମା ବାପା ଆମେ? ସେ ଛୁଆମାନେ ଯଦି ମା ବାପାର ଚିନ୍ତା କରିବେ, ଆମେ ନିଜର ଛୁଆ ଚିନ୍ତା କରମୁ କି ନିଜର ଛୁଆ ମା ବାପାର ଚିନ୍ତା କରିବେ? ନିଜର ଛୁଆ କେତେବେଲେ ବି ପଢ଼ିଗଲେ ବି କେତେବେଲେ ଖୁସି ନାଇଥି। ଭେଲ ମୋର୍ ମା ବାପା ଘରେ ଝଗଡ଼ା କରୁଥିବେ, ଭେଲ ମୋର୍ ମା ମୋର୍ ବାପା ପିଟି ନଉଥିବା, ମୋର୍ ମା କେନ୍ତା ହେଇଯାଉଥିବା, ମୋର୍ ଛୁଆମାନେ କେତେ ମାଡ଼ ଖାଇଛନ୍ ତାଙ୍କର ବାପା ନ ଛଡ଼ାବା ଲାଗି ବୋଲି। ତାହାକୁ ଗଲେ ପିଟା ମରା ହୁଡ଼ା କୁଟା କରିଛନ୍। କେତେବେଲେ ଛୁଆମାନେ ଖୁସିରେ ରହି ନାଇଁ ପାରତେ କି ଖେଲି ନାଇଁ ପାରଥି, ଯେନ୍ତା ବାହାର ସାଇଡ଼୍ର ଛୁଆମାନେ ଖେଲ୍ସନ୍। ବାହାର ସାଇଡ଼୍କେ ଗଲେ, ଘରକେ ଆସିଲେ ତାକର ଜୀବନ ଧକ୍ କର୍ସି। ମା ବାପା ଘରେ ଝଗଡ଼ା ଲାଗୁଥିବେ, ପିଟା ମରା ହେଉଥିବେ, ଘରକେ ଯାଏସୁଁ ବୋଲିକିରି ତାକର ଜୀବନ କେନ୍ତା ହେଇଯାଏସି। ତ ମୋର୍ ଜୀବନରେ ତାପନେ ଆସିଲେ, ସବୁ ଖୁସ୍ ଦୁଃଖରେ ସାହା ହେଲେ ଆର୍ କିଛି ଖୁସି ମିଳିଲା ମୋତେ। ମୋର୍ ସବୁ ଦୁଃଖରେ ତାପନେ ସାହା ହେଇଛନ୍, କିଛି ହସାବାର୍ ଲାଗି ଚେଷ୍ଟା କରିଛନ୍। ତ ମୁଇଁ ତାକର୍ ସାଙ୍ଗେ ବହୁତ ଖୁସି ହେଇକିରି ଅଛେ। ମୋତେ କିଛି ବାଧା ନାଇଁ ଦେଇ କେନ୍ସି ବାବଦରେ କି ମୋତେ କିଛି ଆସବାର୍ ଲାଗି ବି କିଛି ଜବରଦସ୍ତି ନାଇଁ କରି ମୁଇଁ ନିଜର ଖୁସିରେ ଆସିଛେ। ଆର୍ ଆମେ ଦୁଇ ଲୋକ ରେଜିଷ୍ଟ୍ରି ବି କରିସାରିଲୁନ। ଆରୁ ଯେତ୍କି ବି ମୋର୍ ଜୀବନଟା ବିତାମି ମୁଇଁ ଆଗ୍କେ, ତ ତାକର୍ ସାଙ୍ଗେ ହିଁ ବିତାମି। ମୋତେ କେହି ମିଲବାର୍ ଲାଗି ଚେଷ୍ଟା ନାଇଁ କରିବେ। ସମସ୍ତେ ଛୁଆମାନେ ଭଲ୍ ବି ଆରୁ ଏତ୍କି ଅନୁରୋଧ କି ଆମକୁ ମୋତେ ମୁଇଁ